ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ରୋହି ଚିକିକୁ ଛୁରୀ ଦେଖେଇକି କହୁଛି, ଆଜି ତୁ ସବୁ ସତ ମାନିବୁ, ଏଇଟା ଦେଖୁଛୁ, ତୁ ହିଁ ନା ଚିକି। ଆଉ ରୋହି ଚିକିର ବେକରେ ଛୁରୀ ଦେଇଦେଉଛି। ଆଉ ଦୁର୍ଗା ତା ମମ୍କୁ ଆଉ ମଞ୍ଜୁକୁ ଡାକ ଛାଡ଼ୁଛି। ଆଉ ସେହି ସମୟରେ ଘରର ସବୁ ଲୋକ ହଲ୍କୁ ଆସିଯାଉଛନ୍ତି ଆଉ କହୁଛନ୍ତି, ସିଆ ତୁ ଛାଡ଼ ଦୁର୍ଗାଙ୍କୁ। ତାପରେ ରାମ କହୁଛନ୍ତି, ସିଆ ତାଙ୍କୁ ଛାଡ଼, ତମେ କ'ଣ ପାଗଳ ହୋଇଯାଇଛ କି? ତାପରେ ସିଆ କହୁଛି, ମୁଁ ପାଗଳ ନୁହେଁ, ସେ ଆଜି ସତ କହିବ, ସେ ଚିକି ବୋଲି ନିଜକୁ ମିଛ ବୋଲି ପ୍ରମାଣ କରୁଛି। ସେ ଚିକି ନୁହଁ, ସିଏ ହିଁ ଦୁର୍ଗା। ଆଜି ନିଜେ ତା ନିଜ ମୁହଁରେ ମାନିବ ସେ ଦୁର୍ଗା ନୁହେଁ ଚିକି ବୋଲି। ଆଉ ରାମ କହୁଛନ୍ତି, ଏ କ'ଣ କରୁଛ ସିଆ, ତମେ ତାଙ୍କୁ ମାରିଦେବ ନା କ'ଣ? ତାପରେ ମାଧବୀ ଦୁର୍ଗାକୁ କହୁଛି, ଏ ଝିଅ ତୁ ମାନି ଯାଉନୁ ତୁ ଚିକି ବୋଲି। ଆଉ ସେହି ସମୟରେ ଯଶୋଦା ଦେବୀ କହୁଛନ୍ତି, ଖବରଦାର, ମୋ ଝିଅର କିଛି ବି କ୍ଷତି ହୁଏ ତାହେଲେ ମୁଁ ଦେବୀ ମାଙ୍କ ରାଣ ଖାଇ କହୁଛି, ରୋହି ତୁ ସାରା ଜୀବନ ଜେଲରେ ସଢ଼ିବୁ। ତାପରେ ରୋହି କହୁଛି, ଆଜି ଯାହା ବି ହେଇଯାଉ ସେ ସତ କହିବ, ସେ ଦୁର୍ଗା ନୁହେଁ ଚିକି ବୋଲି। ତାପରେ ରାମ କହୁଛନ୍ତି, ସିଆ ତମେ ତ ଟିକେ ଶାନ୍ତିରେ ରହୁନ, ଆଉ ଆମମାନଙ୍କୁ ବି ଟିକେ ଶାନ୍ତିରେ ରହିବାକୁ ଦଉନ। ତାପରେ ରୋହି କହୁଛି, ରାମ ତମେ ଆମ ଭିତରକୁ ଆସନି। ତାପରେ ରାମ କହୁଛନ୍ତି, ସିଆ ସିଆ ସିଏ ହେଉଛି ଦୁର୍ଗା, ଚିକି ନୁହନ୍ତି, ତମେ ତାଙ୍କୁ ଛାଡ଼। ତାପରେ ସିଆ ରାମକୁ କହୁଛି, ରାମ ତମେ ସେ ଦୁର୍ଗା। ତାପରେ ରାମକୁ କହୁଛନ୍ତି ସେ ଚିକି ନୁହେଁ ଦୁର୍ଗା। ଆଉ ସେହି ସମୟରେ ଦୁର୍ଗା କହୁଛନ୍ତି, ହଁ ମୁଁ ହିଁ ଚିକି ବୋଲି। ଆଉ ତାପରେ ରୋହି କହୁଛି, ଶୁଣିଲ ନା ତମେ, ମୁଁ ହିଁ କହୁଛି ନା ସେ ଏତେବେଳଠୁ ସେ ଚିକି ବୋଲି, ମୋତେ କେହି ବିଲିଭ୍ କରୁନାହାନ୍ତି ଆଉ ମୋତେ କହୁଛନ୍ତି ପାଗଳ ବୋଲିକି। ଏବେ ଶୁଣିଲେ ତ ସତ କ'ଣ, ମୁଁ ହିଁ ଜାଣିଥିଲି ପ୍ରଥମରୁ ଇଏ ହିଁ ଦୁର୍ଗା ନୁହଁ ଚିକି ବୋଲି। ତାପରେ ଚିକି କହୁଛନ୍ତି, ହଁ ହଁ ମୁଁ ଦୁର୍ଗା ନୁହଁ ଚିକି। ତାପରେ ରୋହି କହୁଛି, ଦେଖିଲ ତ ସମସ୍ତେ ଦେଖିଲ, ମୋତେ କ'ଣ କହୁଥିଲ ମୁଁ ମିଛ କହୁଛି। ରାମ ଗୋଟେ କଥା ଜାଣି ରଖ, ଇଏ ହିଁ ଚିକି, କାହିଁକି ନା ତମେ ତାକୁ ଦେଇଥିବା ଯେଉଁ ଚେନ୍ ସିଏ ତା ରୁମ୍ରେ ଆଜି ମୁଁ ପାଇଲି। ତାପରେ ରାମ କହୁଛନ୍ତି, ଇଏ ସେମିତିକା ଚେନ୍ ବଜାରରେ ଅନେକ ବି ବିକ୍ରି ହେଉଥିବ। ତାପରେ ରୋହି କହୁଛି, ନାଇଁ ରାମ, ସେଇ ଚେନ୍ ହିଁ ପ୍ରକୃତ ସତ ଆଣିବ। ତାପରେ ରାମ କହୁଛନ୍ତି, ତମେ ଗୋଟିଏ ଚେନ୍ରେ କ'ଣ ସବୁ ସତ ଆଣିବ? ତାପରେ ରୋହି କହୁଛି, ହଁ ମୁଁ ଆଜି ୟାକୁ ଛାଡ଼ିବି ନାହିଁ।